ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ଏକ୍ସପେରିମେଣ୍ଟ ମାଧ୍ୟମରେ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ମାନେ ସ୍ଫୁଟନାଙ୍କର ବୃଦ୍ଧି କିପରି ହୁଏ, ତାକୁ ଜାଣିବା। ଦେଖ, ଏଇଟା ଏକ ଥର୍ମୋମିଟର, ଯେଉଁଥିରେ -10 ଡିଗ୍ରୀ ସେଣ୍ଟିଗ୍ରେଡରୁ 0 ଡିଗ୍ରୀ ସେଣ୍ଟିଗ୍ରେଡ, ପୁଣି 10 ଡିଗ୍ରୀ, 20 ଡିଗ୍ରୀ, ଏମିତି ହେଇ 110 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ତାପମାତ୍ରା ଅଛି। ଠିକ ଅଛି। ଏବେ ଏକ ବିକରରେ ଶୁଦ୍ଧ ଜଳ ନେଇ ତାକୁ ଫୁଟାଇବା ଆରମ୍ଭ କଲେ। ଫୁଟୁଥିବା ଜଳରେ ଥର୍ମୋମିଟର ବୁଡ଼େଇବାରୁ ସେଥିରେ ଥିବା ଲାଲ ଗାରଟି ଉପରକୁ ଉପରକୁ ଉଠି ଉଠି ଯାଉଛି। ଦେଖ, କେମିତି 100 ଡିଗ୍ରୀ ସେଣ୍ଟିଗ୍ରେଡରେ କନଷ୍ଟାଣ୍ଟ ହେଇଗଲା, ଆଉ ବଢ଼ିଲାନି। ଅତଏବ ଏକ ବାୟୁମଣ୍ଡଳୀୟ ଚାପରେ ଶୁଦ୍ଧ ଜଳର ସର୍ବାଧିକ ତାପମାତ୍ରା 100 ଡିଗ୍ରୀ ସେଣ୍ଟିଗ୍ରେଡ ହିଁ ହୋଇପାରେ। ଏବେ ଆମେ ଶୁଦ୍ଧ ଜଳରେ ସୋଡିୟମ କ୍ଲୋରାଇଡ୍ ପକାଇ ଏକ ଦ୍ରବଣ ତିଆରି କଲେ। ଏବେ ସେଥିରେ ଥର୍ମୋମିଟର ବୁଡ଼େଇବାରୁ ଥର୍ମୋମିଟରର ଲାଲ ଗାରଟି ଉପରକୁ ଉପରକୁ ଦେଖ କେମିତି ଉଠି ଉଠି ଯାଉଛି ଏବଂ ଏବେ ଏହା 100 ଡିଗ୍ରୀ ସେଣ୍ଟିଗ୍ରେଡକୁ କ୍ରସ୍ କରିଛି ଏବଂ ଧୀରେ ଧୀରେ ଦେଖ କେମିତି ଆଗଉଛି। ଦ୍ରବଣର ତାପମାତ୍ରା ବଢ଼ି ବଢ଼ି 105 ଡିଗ୍ରୀ ସେଣ୍ଟିଗ୍ରେଡରେ କନଷ୍ଟାଣ୍ଟ ହେଇଯାଉଛି। ତେବେ ଆମ ଏକ୍ସପେରିମେଣ୍ଟର ରେଜଲ୍ଟ ସବୁ କ'ଣ? ଆମେ ପାଇଲେ ଶୁଦ୍ଧ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡ, ଧରାଯାଉ ଏହା ଟି 1 ଡିଗ୍ରୀ ସେଣ୍ଟିଗ୍ରେଡ। ଏବଂ ଶୁଦ୍ଧ ଜଳରେ ସୋଡିୟମ କ୍ଲୋରାଇଡ୍ ମିଶାଇଲା ପରେ ଦ୍ରବଣର ତାପମାତ୍ରା ହୋଇଛି 105 ଡିଗ୍ରୀ ସେଣ୍ଟିଗ୍ରେଡ, ଧରାଯାଉ ଏହା ଟି 2 ଡିଗ୍ରୀ ସେଣ୍ଟିଗ୍ରେଡ। ଏହି ଦୁଇ ତାପମାତ୍ରାର ବ୍ୟବଧାନ ହିଁ ଆମକୁ ସ୍ଫୁଟନାଙ୍କର ବୃଦ୍ଧି ସୂଚାଇବ। ଏହା ଥିଲା ଆମ ଏକ୍ସପେରିମେଣ୍ଟର ସିଦ୍ଧାନ୍ତ। ଦ୍ରବଣର ସ୍ଫୁଟନାଙ୍କରେ 5 ଡିଗ୍ରୀ ସେଣ୍ଟିଗ୍ରେଡର ବୃଦ୍ଧି ଘଟିଛି। ଠିକ୍ ଅଛି, ଧନ୍ୟବାଦ।